ପିଲାମାନେ ଆଉ ଥରେ ସ୍ୱାଗତ କରୁଛି ଅବନା ଅକ୍ଷର ଯେଉଁଠୁ ଛାଡ଼ିଥିଲି ଆର କ୍ଲାସ୍ରେ ସବୁଠୁ ଷ୍ଟାର୍ଟ କରିବା। ଚକ ଚକ, ଡର ଡର, ଦଶ ଦଶ, ଚଷ ଚଷ, କଳ କଳ, ଥର ଥର, ଯଶ ଯଶ, ରସ ରସ, ହଳ ହଳ, ଜଳ ଜଳ, ଝଡ଼ ଝଡ଼, ଝର ଝର। ଏସବୁ ହେଲା ଦି ଅକ୍ଷର ଶବ୍ଦକୁ ନେଇ ଗଠିତ ହେଉଥିବା ଅବନା ଅକ୍ଷର। ତିନି ଅକ୍ଷର କଳସ କଳସ, ଭଜନ ଭଜନ, ରଜକ ରଜକ, ସହଜ ସହଜ, ଔରସ ଔରସ, କଳସ କଳସ, ଓଜନ ଓଜନ, ବତକ ବତକ, ସରଳ ସରଳ, ଔଷଧ ଔଷଧ, ବସନ ବସନ, ଚରଣ ଚରଣ, ଶକଟ ଶକଟ, ବୟସ ବୟସ, ସମୟ ସମୟ, ଆସନ ଆସନ, ଶରଣ ଶରଣ, ଅରଟ ଅରଟ, ସରସ ସରସ, ଆଳୟ ଆଳୟ। ପିଲାମାନେ ଏଗୁଡ଼ିକ ହେଲା ତିନି ଅକ୍ଷରକୁ ନେଇ ଗଠିତ ହେଉଥିବା ଅବନା ଅକ୍ଷର। ପରବର୍ତ୍ତୀ କ୍ଲାସ୍ରେ ଆମେ ଶିଖିବା ଚାରି ଅକ୍ଷରକୁ ନେଇ ଗଠିତ ହେଉଥିବା ଅବନା ଅକ୍ଷର।